ଅନିଶ୍ଚିତକ ଔଷଧ ଇତ୍ୟାଦିର ବ୍ୟବହାର ସେବନ ଓ ବ୍ୟବସାୟ ଜାମିନ ବିହୀନ ଧର୍ତ୍ତବ୍ୟ ତଥା ଦଣ୍ଡନୀୟ ଅପରାଧ। ପ୍ଲାଷ୍ଟିକ ବର୍ତ୍ତମାନ ଆମ ସମାଜରେ ଏପରି ତାର ବହୁଳ ବ୍ୟବହାର ହେଉଛି ଯାହାକୁ ତ ସାଙ୍ଗେ ସାଙ୍ଗେ ତ ବେନ୍ କରିହେବନି, କିନ୍ତୁ ଏପରି ସଚେତନତା କାର୍ଯ୍ୟକ୍ରମ ଗୁଡ଼ିକ ଦ୍ୱାରା ଲୋକମାନଙ୍କୁ ଆମେ ସଚେତନ କରିପାରିବା ଯେ ତାର କେମିତି କମ୍ରୁ କମ୍ ବ୍ୟବହାର କରିବା ଆଉ ଆଗାମୀ ଦିନ ଗୁଡ଼ିକରେ ଯେମିତି ଏକ ପ୍ଲାଷ୍ଟିକ ଫ୍ରି ପୃଥିବୀ ଆମେ କରିପାରିବା। ସେଥିପାଇଁ ଆମେ ଯେ ଲୋକମାନଙ୍କୁ ସଚେତନ କରିବା ତାହା ଆଗାମୀ ପିଢ଼ି ପାଇଁ ବହୁତ କାର୍ଯ୍ୟକ୍ରମ। It's DJ Lucky.